ଧୁଡ଼ୁ ଚମ ଅଣ୍ଟା ନଇଗଲାଣି, ବୟସ 90 ଛୁଇଁଲାଣି। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଗାଁର ମାଙ୍ଗି ଶବର। ବୃଦ୍ଧା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ। 1942 ମସିହାରେ ଗାନ୍ଧୀଙ୍କ ଡାକରା ଓ କୋରାପୁଟ ଗାନ୍ଧୀ କୁହାଯାଉଥିବା ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରେରଣାରେ ସ୍ୱାମୀ ତୁଡ଼ୁକୁ ଶବର ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ରମନଗୁଡ଼ା ବ୍ଲକର କୁଜେନ୍ଦ୍ରୀ, ଗୁଲୁମୁଣ୍ଡା, ଅଚବା, ନାରାୟଣଗୁଡ଼ା, ଗୁଲୁଣ୍ଠି ଭଳି ଅନେକ ଗାଁର ପ୍ରାୟ 50 ଆଦିବାସୀ ପୁରୁଷ ଓ ମହିଳା ଏହି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ମା ମାଟି ପାଇଁ ସଂଗ୍ରାମ କରିଥିବା କୁହାଯାଏ। ଏଥିରେ ବିଶେଷ ଭୂମିକା ଥିଲା ତୁଡ଼ୁକୁ ଶବରଙ୍କର। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ମିଳିନି ଏଯାଏ ସଂଗ୍ରାମୀ ଭତ୍ତା। ତମ ସ୍ୱାମୀଙ୍କ ନାଁ ତୁଡ଼ୁକୁ। ସରକାରଙ୍କ ତରଫରୁ କ'ଣ ମିଳୁଛି କି ପଇସା ଟଙ୍କା ପତ୍ର? ସରକାରଙ୍କୁ କ'ଣ କହିବେ? ଦେଶ ସ୍ୱାଧୀନତା ପାଇବା ପରେ ତୁଡ଼ୁକୁ ଶବରଙ୍କୁ ସେ ସମୟରେ 40-50 ଟଙ୍କା ସଂଗ୍ରାମୀ ଭତ୍ତା ମିଳୁଥିବା ଗ୍ରାମବାସୀ କହିଛନ୍ତି। ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମାଙ୍ଗି ଶବରଙ୍କୁ ଏ ଭତ୍ତା ଟଙ୍କା ମିଳିବା କଥା, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିଲା ନାହିଁ। ବର୍ତ୍ତମାନ ସେ ତାଙ୍କର ଭଙ୍ଗା ଦଦରା ଘରେ ଏକୁଡ଼ିଆ ପଡ଼ି ରହିଛନ୍ତି। ମଝିରେ ମଝିରେ ସ୍ୱାମୀଙ୍କ କର୍ମସ୍ଥଳୀ ବାଇରୁ ଗମାଗଙ୍କ ଆଶ୍ରମକୁ ଆସି ସ୍ମୃତିପୀଠ ନିକଟରେ ଅତୀତର ଗୌରବମୟ ଗାଥାକୁ ମନେ ପକାଇ ପୁଣି ଘରକୁ ଫେରିଯାଆନ୍ତି। ସ୍ୱାମୀ ତୁଡ଼ୁକୁ ଶବର ସ୍ୱାଧୀନତା ସଂଗ୍ରାମ ଥିଲେ ଏବଂ ସେତେବେଳେ ସେ 50-40 ଟଙ୍କା ଭିତରେ ପେନ୍ସନ୍ ପାଉଥିଲେ, ଆଉ ଇଏ ମାଆକୁ ପେନ୍ସନ୍ ଦିଆଯାଇନାହିଁ। ତାପରେ ଏ ମାଆ ବି ସ୍ୱାଧୀନତା ସଂଗ୍ରାମରେ ଯାଇଥିଲେ ତାଙ୍କ ସାଙ୍ଗରେ ସବୁ, ଆଉ ବୁଢ଼ୀକି ଏବେ 90 ବର୍ଷ ହୋଇଗଲାଣି। ତେଣୁ ସରକାର ତରଫରୁ ଯଦି ସ୍ୱାଧୀନତା ଭତ୍ତା ମିଳେ ସେ ଟିକେ ଉପକୃତ ହେବେ। ଆଉ ଦୁଃଖର ବିଷୟ, ସିଏ ଦେହାତ ହୋଇଗଲା ପରେ ତାଙ୍କର ସ୍ତ୍ରୀ ବର୍ତ୍ତମାନ ସିଏ ଚାଲିପାରୁନାହାନ୍ତି, କିନ୍ତୁ ତାଙ୍କର ପେନ୍ସନ୍, ତାଙ୍କର ସଂଗ୍ରାମ ପେନ୍ସନ୍ଟା ମିଳିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପ୍ରତି କୌଣସି ନଜର ନାହିଁ। ବୁଢ଼ୀ ଦୁଃଖରେ ଜୀବନ କାଟୁଛି, ତେଣୁ ପ୍ରଶାସନ ଏଥିପ୍ରତି ଟିକେ ଗୁରୁତ୍ୱ ଦେଇକି ତାର ପେନ୍ସନ୍ଟା ଦେଇଦେଲେ ଭଲ ହୋଇଥାନ୍ତା। ଆମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ମାଙ୍ଗି ଶବରଙ୍କ ପ୍ରତି ଅବହେଳା ପ୍ରଶାସନିକ ଉଦାସୀନାକୁ ସ୍ପଷ୍ଟ ପ୍ରମାଣିତ କରୁଛି, ଏନେଇ ପ୍ରୟାସ କରିବେ ବୋଲି କହିଛନ୍ତି ରମନଗୁଡ଼ା ବ୍ଲକ ଅଧ୍ୟକ୍ଷ। ଏବଂ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଆପିଲ୍ କରୁଛି, ସେମାନଙ୍କ ନାଁଟା ସ୍ୱାଧୀନତା ସଂଗ୍ରାମୀ ଯେଉଁ ସ୍ମୃତି ଅଛି ସେଥିରେ ସେମାନଙ୍କ ନାଁ ଲିପିବଦ୍ଧ କରାଯାଉ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦେଲାପରେ ସରକାର ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମ ଭତ୍ତା ପ୍ରଦାନ କଲେ ସେ ପରିବାର ଉପକୃତ ହେବ ଏବଂ ସ୍ୱାଧୀନତାର ଯେଉଁ ସ୍ୱାଧୀନତା ଚେତନା ସେମାନେ ଆଣିଦେଇଛନ୍ତି ତାଙ୍କର କୃତି କାର୍ଯ୍ୟ ଦେଲାପରେ ଲୋକଙ୍କୁ ବି ସନ୍ତୁଷ୍ଟ ଲାଭ କରିପାରିବେ। ବର୍ଷ ବର୍ଷ ଧରି ସଂଗ୍ରାମୀ ଭତ୍ତାରୁ ବଞ୍ଚିତ ମାଙ୍ଗି ଶବର, ବଡ଼ ପ୍ରଶ୍ନ, କେବେ ମିଳିବ ଭତ୍ତା? ପ୍ରଶାସନର ତାଙ୍କ ଉପରେ ଦୃଷ୍ଟି ପଡ଼ିବ ତ? ରାୟଗଡ଼ା ଗୁଣୁପୁର ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।